ଆଜ୍ଞା ନମସ୍କାର। ନମସ୍କାର। ଆଜି ଆପଣମାନେ ଏଠି କାହିଁକି ସମସ୍ତେ ଏକତ୍ରିତ ହୋଇଛନ୍ତି, ସ୍କୁଲ ବନ୍ଦ କରିଛନ୍ତି କାହିଁକି? ମୋ ପଞ୍ଚାୟତ ଆମ ଗାଁ ତରଫରୁ ମୁଁ ସରପଞ୍ଚ ହିସାବରେ ଏଇ ବିଭିନ୍ନ ସମସ୍ୟା ଆମର 11ଟା ସମସ୍ୟା ହେଉଛି। ଆଜ୍ଞା 11ଟା ଦାବି ଉପରେ ଆମେ ଆଜି ଯେଉଁ ଗଣଧାରଣା ଦେଇଛୁ। ଯେତେ ଦିନ ଯାଏଁ ହଁ ଏଇ ଗଣଧାରଣାର ଯେଉଁ 11ଟା ସମସ୍ୟାର ସମାଧାନ ହେବ ନାହିଁ ସେଦିନ ପର୍ଯ୍ୟନ୍ତ ଆମେ ଧାରଣା ଜାରି ରଖିବୁ ବୋଲି ଆଜି ବସା ହେଇଛି। ଧାରଣା ଭିତରେ ଅଛି ପ୍ରଧାନ ଶିକ୍ଷକ ନିଜେ ନିୟମିତରେ ନ ଆସିବା। ହଁ ଧାରଣାରେ ଅଛି ଅଷ୍ଟମ ଶ୍ରେଣୀର ଝିଅମାନଙ୍କୁ ଯେହେତୁ 200 ଟଙ୍କା ନେଇକରି ବୁଟ୍ ଦେବା। ହଁ ଧାରଣାରେ ଅଛି SMC ବୈଠକ ନ ଡାକିବା। ହଁ ଧାରଣାରେ ଅଛି ଯେଉଁ ନିରୀହ ଶିକ୍ଷକ ତାଙ୍କ ନାଁରେ ଯେଉଁ ସସ୍ପେଣ୍ଡ କରିବା ହଁ ଆଉ ନିରୀହ କୁକେର ଯେଉଁକି ରୋଷେଇଆ ତାଙ୍କୁ ଡିସମିସ୍ କରିବା। ହଁ ଏ 11ଟା ଦାବି ଅଛି। ଏ 11ଟା ଦାବି ଉପରେ ଆମେ ଏ ଯେଉଁ ଧାରଣାରେ ବସିଛୁ ମୋ ପଞ୍ଚାୟତ ବା ଆମ ଅଞ୍ଚଳ ଲୋକ ସହିତ ଅଛି। ଏ ବିଷୟରେ ଅଫିସର ମାନେ କିଛି ଜାଣିଛନ୍ତି ନା ନାହିଁ? ଅଫିସରମାନଙ୍କୁ ସମସ୍ତଙ୍କୁ ଦିଆହେଇଛି। BO DO ଜିଲ୍ଲାପାଳ ଆମର ଚିତ୍ରକୋଣ୍ଡା ବିଧାୟକ ମାଲକାନଗିରି ବିଧାୟକ ନବରଙ୍ଗପୁର ସାଂସଦ ମାନ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଆମର ରାଜ୍ୟପାଳ ସମସ୍ତଙ୍କୁ ଗାଁ ତରଫରୁ ବିଭିନ୍ନ ପଞ୍ଚାୟତର ସମସ୍ୟା ଉପରେ ସମସ୍ତଙ୍କୁ ଦିଆହେଇଛି। ହେଲେ ସେମାନେ କ'ଣ କିଛି ଷ୍ଟେପ୍ ନେଲେନି ନା ନେଇନାହାନ୍ତି? ନେଇନାହାନ୍ତି ବୋଲି ତ ଆଜି ଯେଉଁ ଏଇ ଧାରଣା ବସା ହେଇଛି। ହଁ ଧନ୍ୟବାଦ।